ଚିରଞ୍ଜୀବ ମତେ ସର୍ବାନ୍ନ ପାଇଁ ଯିଏ କହିବ ଚାକର ମାରି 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 ଦେଖେଇଦେବି ତା ବୋଉ ବାହାଘର ଗୀତ ତ ଗାଇଲେ ମୁଁ ସବୁ ଭୁଲି ଯାଉଛି ବାବୁને କୁଆଡ଼େ ପଠେଇଥିଲି ହଁ ବାବୁ କଣ କହିଥିଲେ ଓହୋ ହଁ ମନେ ପଇଲା ବାବୁ କହିଥିଲେ ତାଙ୍କ ଗାଁରୁ କିଏ ଆସିବେ ବାବୁ କହିଥିଲେ ତାଙ୍କ ଗାଁରୁ ତାଙ୍କ ବାପା ଆସିବେ ଶୁଣିବ କି ବାପା ବାପା ଆସିଗଲେ ବାବୁ ତ ବାପା ଆସିଗଲେ ବାପା ଜୁହାର ବାପା ଇଏ କଣ ମୁଁ ଇଲାକୁ ଚିହ୍ନିନି କି ଜାଣିନି ଇଏ କଣ ମତେ ଏମିତି ନମସ୍କାର କରି ବାପା କହି ଗୋଟରେ ପଡ଼ିଲେଣି ଘଟଣା ଆପଣ ମତେ ଚିହ୍ନି ପାରିବେନି ବାପା ମୁଁ ହେଲି ଏ ଘରର ହାଇ ଫାଇ ସର୍ଭେଣ୍ଟ ଚିରଞ୍ଜୀବ ଚାକର ଚାକର କହିଥିଲେ ତାହେଲେ ମୋ ବାବୁଙ୍କ ବାପା ମୁଁ ଆପଣଙ୍କୁ ଛାଡ଼ିଦେବି ନହେଲେ ମାରି ମାରି ଆପଣଙ୍କୁ ବୋଉ ବାହାଘର ଦେଖେଇ ଦେଇଥାଏ ବୋଲି ଚିରଞ୍ଜୀବ ଛାଡ଼ ଆଚ୍ଛା ବାପା ଆପଣଙ୍କୁ ଆମ ବାବୁ ଏଇ ଅବସ୍ଥାରେ ରଖିଛନ୍ତି ଭଲ ପ୍ୟାଣ୍ଟ ନାହିଁ ସାର୍ଟ ନାହିଁ ଜୋତା ନାହିଁ ଚଷମା ନାହିଁ ଆଉ ବାବୁ ବଡ଼ ଲଗେଇଲେ କଣ ହବ ନିଜ ବାପାକୁ ତ ଭିକାରୀ ଭଳିଆ ରଖିଛନ୍ତି ଆଉ କିଛି ଅସୁବିଧା ହବନି ଆପଣ ଆସିକି ପହଞ୍ଚି ଯାଇଛନ୍ତି ମାନେ ଆପଣ ଯାହା ଖାଇବେ ଯାହା ପିଇବେ ଯାହା ପିନ୍ଧିବେ ସବୁ ମୁଁ ଦେବି ଆପଣଙ୍କୁ ଏ ଘରେ ରାଜା ନୁହଁ ମହାରାଜା କରି ରଖିବି ମୋ ବାବୁ ଚାହିଁଲେ ବି ଆପଣଙ୍କୁ ଗାଁକୁ ପଠେଇ ପାରିବେ ଆପଣ ଯଦି ମଲା ପରେ ଆପଣଙ୍କ ଶବକୁ ଯଦି ମୋ ବାବୁ ସ୍ୱର୍ଗଦ୍ୱାର ନେଇକି ନ ଯାଆନ୍ତି ମୁଁ ଚିରଞ୍ଜୀବ ମୋ ଦରମା ଟଙ୍କାକୁ ସଞ୍ଚି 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 ରଖିବି ମୁଁ ଆପଣଙ୍କ ସବୁକୁ ସ୍ୱର୍ଗଦ୍ୱାର ନେଇକି ଯିବି ପିଓର ଗୁଆଘିଅ ଚନ୍ଦନ କାଠରେ ମୁଁ ଆପଣଙ୍କ ସବୁ ପୋଡ଼ିଦେବି ଏପଟାରୁ ମୁଁ କେମିତି କାଇଦା ରଖୁଛି ଆପଣ ଦେଖନ୍ତୁ ଏଇଟା ସି ଘଟଣା କଣ ଇଏ ମୁଁ କିଏ କାହିଁକି ଆଛି କୋଉଠି ପାଇଁ ଆଛି ସେ ସବୁ କଥା କିଛି ତ ବୁଝିଲା ନାହିଁ କଣ ବାବୁଙ୍କ ବାପା କହିଲା ନ ଭାଇ ଗୋଟେ କହିଲା ସେଟା କେମିତି କାଇଦା ରଖୁଛି ମୋର ତ ପୁଅ ନାହିଁ ଆସିଗଲି ବାପା ଆସିଗଲି ବାପା ସେ ଫତେଇଟା କରନ୍ତୁ ମୁଁ କିଛି ଶୁଣିବି ଆପଣ ତ ବାବୁଙ୍କ ବାପା ହେଇକି ଏଇଭଳିଆ ଚିରା ସାଟ ପିନ୍ଧିବେ ଟିକେ ମାରିବା କଥା ନୁହଁ ଆପଣ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ନ କିଣା ଯାଇଛି ଆପଣ ଆପଣଙ୍କ ପୁଅଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ସବୁ ଆପଣ ଯେତେ ପିଇ ପାରିବ ମୁଁ ଖାଲି ମଟନ ବିରିୟାନୀଟା ରେଡି କରି ଆଣୁଛି ଏଇଠି ବସିବାକୁ କୁଆଡ଼େ ଯିବନି ଏଇଠି
ବଡ଼ ଆଶ୍ଚର୍ଯ୍ୟ କଥା ଏ ପିଲା କଥା ମୁଁ କିଛି ବୁଝିପାରୁନି କିଏ କହିଲେ ମୋତେ କୋଉ ବାବୁଙ୍କର ବାପା କହି ତା ଡ୍ରେସ୍ ପତ୍ର ଆଣି ମୋତେ ମୁଁ ବୁଝିପାରୁନି ସତ ସତ୍ୟ ଦେଖିବା ବାବୁ ଆଜି କଣ ନାହିଁ ଆମ ଅବସ୍ଥା କଣ ମୁଁ କିଛି ବୁଝିପାରୁନି ଇଏ କି ପରିସ୍ଥିତି ଜେଜେ ଆପଣ ଆସିଛନ୍ତି ତୁ ଆସି ଏଠି ସେଦିନ ଚନ୍ଦ୍ର ଘରେ ଭିତରେ ସହଜୁ ମୋ ହାତରୁ ଖସିକି ଯାଇକିରି ମୋ ଘର ପଛରେ ମୁଁ ଖୋଜିକି ପାଇଲି ଏ ମୁଁ ଛାଡ଼ିବା ଲୋକ ନୁହଁ ଏ ସହରରେ ସବୁ ଘର ତମେ ଖୋଜିଥିଲି ହେଲେ ଏଇ ଘରଟା ବାକି ଥିଲା ଏଠି ମୁଁ ତୁମକୁ ହାତ ଧରି ନେହୁରାଉଛି ମାମୁ ତୁମେ ଏଠୁ ଚାଲିଯାଅ ଉଠ ତା ଭିତରେ ତୁ ଏ ଘର ବାହା ହେଇସାରିଲୁ ହଁ ମୋ ସ୍ୱାମୀଙ୍କ ନାଁ ସୁରଜ ମୁଁ ଏ ଘରର ବୋହୂ ଆଉ ମୋ ପରିଚୟ ବଦଳିଗଲା ମୁଁ ଏ ଘର ପରର ବାପା ମାନେ ଘର ମୁରବି ମୁଁ ତୋ ଖେଳ ସରିଗଲା ଆଉ ତୁ ଏଠି କୁଳ ବୋଉ ହେଇ ରହିପାରିବୁନି ତୁ ଏଥର ହବ ବାର ବଧୁ ତୋ ପାଇଁ ଗୋଟାଏ ସ୍ୱାମୀ ମରେ ତୋ ପାଇଁ କେତେ ନୂଆ ସ୍ୱାମୀ ଅଛି ବନ୍ଦ କର ମୁଁ ତମ ପର ନୁହଁ ତମ ନିଜ ଭଉଣୀର ଝିଅ ତମ ଭାଣିଜୀ ମୁଁ ଭାଣିଜୀ କିଏ ଝିଅ କିଏ କାହିଁକି ତମର ମୋ ପ୍ରତି ଏତେ ଅବିଚାର ମାମୁ କଣ ପାଇଁ ଭଗବାନ ମୋ ଶ୍ୱଶୁର ଆସିଗଲେଣି କଣ କରିବି ମୁଁ ଏଇନେ ଶ୍ୱଶୁର ନମସ୍କାର ଆଜ୍ଞା କିଏ ତମେ କିଏ ମୁଁ କଣ ମୋରି କୋଟ ମୋରି ପ୍ୟାଣ୍ଟ ମୋରି ଜୋତା ମୋରି ଚଷମା କିଏ ତମେ କିଏ କଣ କହୁଛ ମଟନ ବିରିୟାନୀ ରେଡି ବାପା ମଟନ ବିରିୟାନୀ ରେଡି ବାପା ଆସିଛନ୍ତି ବାପା ବାବୁ ବାପା ବାପା ବାବୁ ବାପାଙ୍କୁ ରାଜ୍ୟରୁ ଆପଣ ତ ରାଜ୍ୟରେ ମଟନ ବିରିୟାନୀ କରିବାର ମୁଁ ଧୁରନ୍ଧର ପୁରା ବଢିଆ ସେ ବନେଇଛି ବାପାଙ୍କୁ ଟିକେ ଖୋଇ ଦେଇକି ତୁମେ ଆସନ୍ତୁ ବାପା ବାବୁ ବାପା କଣ କହିବ ଟୁକାକୁ ଘରୁ ତା ବାପା ଆସି ବୋଲି ମୋରି କୋଟ ମୋରି ପ୍ୟାଣ୍ଟ ମୋରି ଜୋତା ପିନ୍ଧିବା ପାଇଁ ଯାଇଛି ତାପରେ ପୁଣି ମଟନ ବିରିୟାନୀ ଖାଲି ଗୋଟେ ଏକ୍ସିଡେଣ୍ଟ ମତେ ବଞ୍ଚେଇ ଦେଇଥିଲା ବୋଲି ଏ ଟୁକା ମୁଁ କିଛି କହିପାରୁନି ତା ନହେଲେ ଠିକ ଆରେ ପ୍ରୀତମ ଆପଣଙ୍କ ପାଖକୁ ଆସିଥିଲି ଅଧିକା ତ ମୋ ସ୍ତ୍ରୀ ହେଇସାରିଛି ସାର୍ এই ରୋଗ কোনো ଭଲ ହବନି দেখ তার কথা চিন্তা করে আগে তোর কথা চিন্তা কর প্রতীক্ষাকে তো বলাৎকার করছি মানে তোতে বি হেডস আই মিন ইটস পজিটিভ ଜାଣିଛି ସାର୍ ହେଲେ ମୁଁ ମୋ କଥା ଚିନ୍ତା କରୁନି ପ୍ରତିକ୍ଷା କଥା ଭାବୁଛି ସେ ଏଯାଏ ଜାଣିନି ଯେ ତାକୁ ଏଇ ରୋଗ ହେଇଛି ବୋଲି ମୁଁ ବି ତାକୁ ଜଣାଇବା ପାଇଁ ଚେଷ୍ଟା କରିନି দেখ জোড়াইবা কিছু দরকার নাই সে আপে আপে জানিଯିବ ଯୋଉଦିନ ତାକୁ ଜ୍ୱର ଆରମ୍ଭ ହବ ମରିବା ପର୍ଯ୍ୟନ୍ତ ସେ ଜ୍ୱର କେବେ ଭଲ ହବନି ଆଉ ଯୋଉଦିନ ତା କାଶ ଆରମ୍ଭ ହବ ମରିବା ପର୍ଯ୍ୟନ୍ତ ସେ କାଶ କେବେ ଭଲ ହବନି ଆଉ ଯେକୌଣସି ରୋଗ ହେଲେ ବି ମରିବା ପର୍ଯ୍ୟନ୍ତ ତାର କୌଣସି ମେଡିସିନ ନାହିଁ ଇଏ ହଉଛି ଏଚଆଇ ପଜିଟିଭର ଲକ୍ଷଣ ମରିବ ପ୍ରତିକ୍ଷା ଏ ପ୍ରୀତମ ସାରା ଜୀବନ କାନ୍ଦି ମୋ ବାବା ସୁଇସାଇଡ୍ କରିଦେବ ପ୍ରଥମ ଏଇ ପରିଣୀତା ଆଉ ସବୁଠୁ ବେଶୀ ଖୁସି ହବ ସେ ହଉଛି ମୋ ମାମା ତୋ ମାମା କାହିଁ ବୁଝିବ କାହିଁକି ନା ମୁଁ ମୋ ମାମାର ସାବତ ପୁଅ ଜାତୀୟ ସିନେ ତୁ ସାବତ ପୁଅ ଖାଲି ସାବତ ପୁଅ ନୁହେଁ ସାର୍ ମୁଁ ତା ପାଳିତ ପୁଅ କାହିଁକିନା ଆଶୀର୍ବାଦ ଆଚାର୍ଯ୍ୟଙ୍କ ମୋ ନିଜ ପୁଅ ନୁହଁ ମୁଁ ତାଙ୍କ ପାଳିତ ପୁଅ ଆଶୀର୍ବାଦ ଆଚାର୍ଯ୍ୟଙ୍କ ପ୍ରଥମ ସ୍ତ୍ରୀ ଚାକ୍ୟଶ୍ରୀ ଆଚାର୍ଯ୍ୟ ଯେହେତୁ ତାଙ୍କ ବାହାଘର 2 ବର୍ଷ ପୂର୍ବରୁ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରୁ ମୋତେ ସେ ପାଇଥିଲେ ସେଥିପାଇଁ ସେ ମୋ ପରିଚୟ ଦେଇଥିଲେ ମୁଁ ତାଙ୍କ ପ୍ରଥମ ସ୍ତ୍ରୀର ପୁଅ ସେତିକି ପରିଚୟ ଦେଇଥିଲେ ସେ ମୋତେ ନେଇକି ଅନାଥ ଆଶ୍ରମ ଛାଡ଼ି ଦେଇକି ଆସିଥାନ୍ତେ କେବଳ ଅନାଥ ଆଶ୍ରମ ବଞ୍ଚିବା ପାଇଁ ଏ ପରିଚୟ ଦେଇଥିଲେ ମୁଁ ତାଙ୍କ ପ୍ରଥମ ସ୍ତ୍ରୀର ପୁଅ ଜାତୀୟ ସିନେ ତ ନିଜ ପୁଅ ନୁହଁ ତୁ ତା ପାଳିତ ପୁଅ
आशीर्वाद आचार्य तो ट्रेन एक्सीडेंट पाइले कोन जगह ମୋ ବାବା କହୁଥିଲେ ସେଦିନ ଥିଲା 1992 ମସିହା ଜାନୁଆରୀ ମାସ 22 ତାରିଖ। ମୋ ବାବା ଭୁବନେଶ୍ୱର ଦିଲ୍ଲୀ ଯାଉଥିଲେ ପୁରୁଷୋତ୍ତମ ସୁପରଫାଷ୍ଟ ଏକ୍ସପ୍ରେସରେ। ଟ୍ରେନ୍ ନମ୍ବର ଥିଲା 21802। ଆକ୍ସିଡେଣ୍ଟ ହେଇଥିଲା ହରିଦ୍ୱାର 7 କିଲୋମିଟର ପୂର୍ବରୁ। ମୋ ବେକରେ ଥିଲା ଗୋଟେ ସାଇ ବାବାଙ୍କର ଲକେଟ୍। ଆପଣ ପାଣି ପାଣି ମିଳି ଚିଲେଇଲେ ଆଜି ଆପଣଙ୍କ ସେନ୍ସ ଚାଲିଗଲା ସିଏ ପାଣି ପାଣି ମିଳି ଚିଲଉଛନ୍ତି ଘଟଣା କ'ଣ ଏମିତି ସେନ୍ସ ଚାଲି ଯାଉଛି କାହିଁକି ସାର୍ हाँ हाँ କଣ ହେଲା ଆପଣଙ୍କର? मोर हाई ब्लड प्रेशर अच्छी तो मुंडटा पूरा भूली देला मो हठात पड़ी गेली पर सेंसर से हाँ तो ये रोग भाई कौन सी मेडिसिन नहीं छोड़ मो किसी मेडिसिन दउछि उता निजा निजे खाइबो आ प्रतिज्ञा को खाइबा पड़ो ये रोग तो केबे भलो हबनी केबे तू माने अंतत किसी न अधिका तो बची पान हैला मो बर्तमान मेडिकल को फोन कर दउछि तू जा मेडिकल रो मेडिसिन ले चली हाँ छोड़ कोई पैसा नहीं किसी को तू जा जा बिल्कुल साहेब ଆପଣ କାନ୍ଦୁଛନ୍ତି? नहीं हाँ हाँ तोरे दुख कहानी शुणी सारा पर ଯେତେବେଳେ ମୋ ଆଖିରେ ଲୁହ ଚାଲି ଆସିଲା ମୁଁ ଜାଣିପାରିଲି ସତରେ କେତେ ବଡ଼ ହତଭାଗ୍ୟ ତୁ ପାଳିଙ୍କ ବାପା ତୋତେ ଟ୍ରେନ୍ ଆକ୍ସିଡେଣ୍ଟରୁ ପାଇଲା ନିଜ ସ୍ତ୍ରୀ ପାଖରେ ପରିଚୟ ଦେଲା ତୁ ହଉଛୁ ତାର ପ୍ରଥମ ସ୍ତ୍ରୀର ପୁଅ ପାଳି ତା ମା ପରିବର୍ତ୍ତେ ସିଏ ହେଇଗଲା ସାବତ ମା ସାବତ ମାର ମାଡ଼ ଗାଳି ଖାଇ ଯନ୍ତ୍ରଣାରେ ଛଟପଟ ହଉଥିବା ବେଳେ ମୁଁ ତୋ ଉପରେ ଏସିଡ୍ ଢାଳିଦେଲି ପରିସ୍ଥିତି ଏମିତି ହେଇଛି ଯେ କୌଣସି ପ୍ରକାରେ ମୁଁ ତୋତେ ବଞ୍ଚେଇ ପାରିବି ନାହିଁ ପ୍ରତାରଣର ନିଆଁରେ ମୁଁ ବର୍ତ୍ତମାନ ରଣଶୀଳାସୀ ହେଇଯାଉଛି ମୋ ପାଖରେ କ୍ଷମା ମାଗିବା ପାଇଁ ମୋ ହାତ ଦିଟା ଆଉ ଉଠୁନି ସେସବୁ ବି ଦରକାର ନାହିଁ ସାର୍ ମୋ ଭାଗ୍ୟରେ ଯାହା ଲେଖା ଥିଲା ଠିକ ସେଇଆ ହିଁ ମୋ ଘଟିଲା ଗାଳି ଦଉଛି ତୋର ସେ ହତଭାଗ୍ୟ ବାପାକୁ ଆଉ ତୁ ବି ତାକୁ ଅଭିଶାପ ଦେ ଏ ଜନ୍ମ ତା ସହିତ ତୋର ଯେମିତି ଆଉ ଦେଖା ନ ହୁଏ ବାପା ଦେଖା ପୂର୍ବରୁ ବୋଲି ଶୁଣିବା ପୂର୍ବରୁ ମରିଯାଉ ସେ ମରିଯାଉ କାହିଁକି ସେମାନେ ଏମିତି ଲାଗୁଛନ୍ତି ମୋ ବାବାଙ୍କର ଦୋଷ କଣ ମୋ ମାର ବା ଭୁଲ କଣ ଟ୍ରେନ୍ ଆକ୍ସିଡେଣ୍ଟ ମତେ ସେ ହଜେଇ ଦେଲେ ସେମାନେ ବି ମତେ ଖୋଜୁଥିଲେ ମୁଁ ବି ସେମାନଙ୍କୁ ଖୋଜୁଛି ହେଲେ ସେମାନଙ୍କୁ ପାଇବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନାହିଁ ପ୍ରମାଣର ଆବଶ୍ୟକତା ନାହିଁ ରକ୍ତର ସମ୍ପର୍କ ଆପେ ଆପେ ଟାଣି ନେବ ସେ ବାପର ଛାତି ଉପରକୁ ସେତେବେଳେ ତୁ ଜାଣିବୁ ଅନୁଭବ କରିବୁ ପ୍ରକୃତରେ ତୋ ବାପା କିଏ ତୁ କାହାର ପୁଅ
তোর এই দুঃখ কাহিনী শুনি সারিবা পরে মোর ইচ্ছা হচ্ছে মিছেরে মিছেরে ମୁଁ ତୋର ବାପା ହେଇଯାଆନ୍ତି କି তোকে ମୋ ଛାତିରେ ଜବରି ଧରି ତୋ ପ୍ରତି କଥା ଅନ୍ୟାୟ ଅବିଚାର ମୁଁ ପ୍ରାୟଶ୍ଚିତ କରନ୍ତି କି ହେ ପିତା ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ କଣ ଟିକେ ସୁଯୋଗ ଦବନି ପିତା ମୋ ଛାତି ଉପରକୁ ପିତା ମୋ ଛାତି ଉପରକୁ ପିତା ମୋ ଛାତି ଉପରକୁ ତୁ କାହାକୁ ତୁ ବାପା ବୋଲି ଡାକିବୁ କାହାକୁ ଡାକିଲୁ ବାପା ବୋଲି ମୋ ଭଳି ପାପୀ କେବେ ହେଲେ ତୋ ବାପା ହେଇପାରେ ନା କେବେ ଡାକିବୁନି ମତେ ବାପା ବୋଲି ମୁଁ ଯଦି ବାପା ହେଇଥାନ୍ତି ତାହେଲେ ନିଜ ପୁଅକୁ ଗୋଟାଏ କଣ ଜଳନ୍ତା ଅଗ୍ନିର ଭିତରକୁ ଉଠେଇ ଠେଲି ଦେଇଥାନ୍ତି ମତେ ବାପା ବୋଲି ଡାକିବୁନି ଇଏ ଅମଣିଷ ପଶୁ କେବେ ତୋର ବାପା ହେଇପାରେ ନା କୁକର୍ମ କରିଛି ବୋଲି ଅନୁଭବ କରି ସାରିବା ପରେ ଅନୁତାପ ଲୁହରେ ଭିଜେଇ ଦେବା ପାଇଁ ତୋତେ ଖାଲି ମୋ ଛାତିରେ ଚାମୁଡ଼ି ଧରିଥିଲି ବାସ୍ ଏଥର କହ ଅନୁଭବ କହ ଅନୁତାପ ଲୁହରେ ତୁ ଭିଜିଛୁ ନା ନାହିଁ କହ ଭାଇ ତୋ ପାଟିରୁ ବାହାରି ଆସିଲା ଯେତେବେଳେ ମତେ ବାପା ବୋଲି ଡାକିବୁନି ସେ ବାପାଟାକୁ ଛୁଡ଼ିବା ପାଇଁ ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଜଣଙ୍କ ଠାରୁ ପ୍ରତିଶୋଧ ନେବାକୁ ଯାଇ ଆଉ ଜଣଙ୍କ ଉପରେ ମୁଁ ମାମା ଠାରୁ ପ୍ରତିଶୋଧ ନେବାକୁ ସେ ବାବାଟାଙ୍କ ମୁହଁରେ ଧରନା ତା ନା ମୋ ପାଖରେ କେବେ ଉଚ୍ଚାରଣ କରିବୁନି ଧରନା ତାରା ଯା ଚାଲିଯା ଚାଲିଯା ବର୍ଷର ହେଇଥିଲା ତାର ସେଇ ରାକ୍ଷସୀ ବାଘ ଛୁଆକୁ ଛାଡ଼ି ମତେ ଛାଡ଼ି ଏ ଘରୁ ଚାଲିଗଲା ଗୋଟେ ଜରୁରୀ କାମରେ ଛୁଆକୁ ଧରି ମୁଁ ଦିଲ୍ଲୀ ଯାଉଥାଏ ହଠାତ୍ ହରିଦ୍ୱାର ପାଖରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ସେଇ ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ଛୁଆକୁ ମୁଁ ହରେଇ ବସିଲି ସେଇ ଦିନଠାରୁ ଏପର୍ଯ୍ୟନ୍ତ ମୁଁ ତାକୁ ଖୋଜୁଥିଲି ଆଜି ପ୍ରଥମ ଥର ପାଇଁ ତା ସହିତ ମୋର ଦେଖା ହେଲା ପ୍ରଥମ ଦେଖାରେ ପ୍ରଥମ ଉପହାର ତାକୁ ଏମିତି ଦେଲେ ଯେ